ଆଜି ଆପଣମାନଙ୍କୁ କହିବୁ କି ଜଣଙ୍କୁ ଭଲ ପାଇବା ପୂର୍ବରୁ ବା ଜଣଙ୍କୁ ବିଶ୍ୱାସ କରିବା ପୂର୍ବରୁ ଏଇ ତିନୋଟି କଥା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ଯଦି ଆପଣ ଏଇ ତିନୋଟି କଥା ଜାଣିବେ ନାହିଁ ନା, ତ ଆପଣଙ୍କୁ ଭବିଷ୍ୟତରେ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିପାରେ। ତେଣୁ କରିକି ଆପଣ ଏଇ ତିନୋଟି କଥା ନିହାତି ଜାଣନ୍ତୁ। ତ ଚାଲନ୍ତୁ ଦେଖିବା ସେ ତିନୋଟି କଥା ଗୁଡ଼ା କ'ଣ କ'ଣ। ତ ପ୍ରଥମ କଥା ହେଉଛି କି ଆପଣଙ୍କ ହସ ପଛରେ ଲୁଚି ରହିଥିବା ଆପଣଙ୍କ ଦୁଃଖ। ୟେସ୍, ଦେଖନ୍ତୁ କି ଆପଣ କୌଣସି ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି ଏବଂ ସେତେବେଳେ ଆପଣ ମିଛ ସ୍ମେଲ୍ ଦେଉଛନ୍ତି ବା ଫେକ୍ ସ୍ମେଲ୍ ଆପଣ ଦେଉଛନ୍ତି ଏବଂ ଆପଣ ଗୋଟେ ଦୁଃଖଦାୟକ ଜୀବନରେ ଅତିବାହିତ କରୁଛନ୍ତି ଏବଂ ସେଇ ଫେକ୍ ସ୍ମେଲ୍ରେ ଯଦି କୌଣସି ବ୍ୟକ୍ତି ଆପଣଙ୍କର ଚିହ୍ନି ପକାଇଲା ଏବଂ ଚିହ୍ନିକି ସେ କହୁଛି କି ୟାର ତୁ ଫେକ୍ ସ୍ମେଲ୍ କାହିଁ ଦେଉଛୁ, ତୋର ପ୍ରୋବ୍ଲେମ୍ କ'ଣ ହେଇଛି। ଯଦି ଆପଣଙ୍କର ମିଛ ହସ ପଛରେ ଯଦି ଆପଣଙ୍କର ଦୁଃଖକୁ ଜାଣିପାରୁଛି ଏବଂ ଜାଣିକି ଆପଣଙ୍କୁ ପଚାରୁଛି ଏବଂ ଆପଣଙ୍କ ଦୁଃଖ ସୁଖରେ ଛିଡ଼ା ହେଉଛି, ତ ଜାଣିଛନ୍ତି କି ସେ ବ୍ୟକ୍ତିକୁ ଆପଣ ବିଶ୍ୱାସ କରିପାରିବେ ଏବଂ ଆପଣ ସେ ବ୍ୟକ୍ତିଙ୍କୁ ଭଲ ବି ପାଇପାରିବେ। କାରଣ ସେ ଆପଣଙ୍କର ହସ ପଛରେ ବା ଆପଣଙ୍କର ଯେଉଁ ମିଛ ହସ ପଛରେ ଯଦି ଦୁଃଖକୁ ଜାଣିପାରୁଛି ତ ତା'ଠାରୁ ମହାନ ବ୍ୟକ୍ତି ଆଉ ନାହିଁ ନା। ଆଉ ଜୀବନଟା ସେତେବେଳେ ବହୁତ ଖୁସି ଲାଗେ ଯେତେବେଳେ ଆପଣଙ୍କର ମିଛ ହସ ଭିତରେ ଥିବା ଦୁଃଖକୁ ସେ ଜାଣିପାରୁଥିବା ବ୍ୟକ୍ତି ବା ସେ ବ୍ୟକ୍ତିଙ୍କୁ ମିଳିଲେ ନା, ଜୀବନଟା ବହୁତ ଖୁସି ଲାଗେ। ତେଣୁ କରିକି ଆପଣ ଦେଖିବେ କି ସେ ବ୍ୟକ୍ତିରେ ଆପଣଙ୍କର ମିଛ ହସ ଭିତରେ ଥିବା ଲୁଚି ରହିଥିବା ଆପଣଙ୍କର ଦୁଃଖକୁ ସେ ବୁଝିପାରୁଛି କି ନାହିଁ। ଯଦି ବୁଝିପାରିଲା ତ ବହୁତ ଭଲ କଥା, ଯଦି ବୁଝି ନାଇଁ ପାରିଲା ନା ବହୁତ ଦୁଃଖର କଥା, ଏଇଟା କିନ୍ତୁ ସତ କଥା ଅଟେ। ତ ସେକେଣ୍ଡ ହେଉଛି କି ଆପଣଙ୍କର ଆପଣଙ୍କ ରାଗ ପଛରେ ଲୁଚି ରହିଥିବା ଆପଣଙ୍କ ପ୍ରେମ। ୟେସ୍, ତ ଦେଖନ୍ତୁ କି ବେଳେବେଳେ କିଛି କାରଣକୁ ନେଇକି ଏବଂ କିଛି ସତର୍କତାକୁ ଅବଲମ୍ବନ କରିକି ଆମେ ନିଜର ସାଥୀଙ୍କୁ ବା ନିଜର ବନ୍ଧୁଙ୍କୁ ଆମେ ଗାଡ଼ି ଦେଇଥାଉ, କେବଳ ତାଙ୍କର ଭଲ ପାଇଁ ତାଙ୍କର ମଙ୍ଗଳ ପାଇଁ ଆମେ ତାଙ୍କୁ ଗାଡ଼ି ଦେଇଥାଉ ବା ତାଙ୍କୁ ଆମେ ଟିକିଏ ଚିଡ଼େଇ ଦେଇଥାଉ କି ଏମିତି କାଇଁ କରୁଛୁ ସେମିତି କାଇଁ କରୁଛୁ ଏଇଟା ଭଲ ନାହିଁ ସେଇଟା ଭଲ ନାହିଁ, ଏଥିପାଇଁ ଆମେ ତାଙ୍କୁ ଗାଳି ଦେଇଥାଉ ଏବଂ ଆମ ଗାଡ଼ି ଭିତରେ ଯଦି ସେ ଆମର ଭଲକୁ ସେ ଦେଖିପାରୁଛି ଏବଂ ବୁଝିପାରୁଛି ଏବଂ ସେଥିପାଇଁ ସେ ଖୁସି ଅଛି ଏବଂ ସେ ଆମକୁ ଆସିକି କହୁଛି କି ଧନ୍ୟବାଦ ତୁମେ ଯାହା କହିଲେ ବା ଯାହା ମୋତେ ଗାଡ଼ି ଦେବା ଠିକ୍ ଅଟେ କାରଣ ମୁଁ ଭୁଲ କରୁଛି, ତ ଏଇଟାକୁ ଯଦି ସେ ଆପଣଙ୍କୁ ଜାଣିପାରୁଛି ଏବଂ ଆପଣଙ୍କର ଗାଡ଼ି ପଛରେ ଥିବା ଭଲକୁ ସେ ଜାଣିପାରୁଛି ବୁଝିପାରୁଛି, ତେବେ ଜାଣିଯାଆନ୍ତୁ କି ସେ ବ୍ୟକ୍ତିଙ୍କୁ ଆପଣ ଭଲ ପାଇପାରିବେ ଏବଂ ସେ ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରିପାରିବେ। କାରଣ ସେ ଆପଣଙ୍କର ଗାଡ଼ି ପଛରେ ଥିବା ପ୍ରେମକୁ ବା ଭଲକୁ ସେ ବୁଝିପାରୁଛି, ତ ଏହାଠୁ ତ ଭଲ କିଛି ନାହିଁ ନା। ତ ଏଇଟା ହେଉଛି ସେକେଣ୍ଡ। ଏବଂ ଥାର୍ଡ଼ ହେଉଛି ଆପଣଙ୍କର କି ଆପଣଙ୍କର ହେଉଛି କି ଆପଣଙ୍କ ମୋହ ପଛରେ ଲୁଚି ରହିଥିବା ଶବ୍ଦର ଜ୍ୱାଳାମୁଖୀ ଆପଣଙ୍କ ବିଶେଷତା। ତ ଦେଖନ୍ତୁ କି ଆପଣଙ୍କୁ ଗୋଟେ କଥା କହିଦେ କି ମୋହ ମୋହର ମାନେ ହେଉଛି କି ଜଣଙ୍କୁ ଆକର୍ଷିତ କରିବା ବା ଜଣଙ୍କୁ ପ୍ରସନ୍ନ କରିବା ବା ଜଣଙ୍କୁ ଉତ୍ସାହିତ କରିବା ଶକ୍ତିକୁ ମୋହ କୁହନ୍ତି। ତ ଦେଖନ୍ତୁ କି ଏ ଯେଉଁ ଆପଣଙ୍କର ରହିଲା ଥାର୍ଡ଼ ପଏଣ୍ଟଟା ଆପଣଙ୍କ ମୋହ ପଛରେ ଲୁଚି ରହିଥିବା ଶବ୍ଦର ଜ୍ୱାଳାମୁଖୀ ଆପଣଙ୍କ ବିଶେଷତ। ତ ଦେଖନ୍ତୁ କି ଧରିନିଅନ୍ତୁ କି ଆପଣ ନିଜ ସାଥୀଙ୍କୁ କିଛି କହୁଛନ୍ତି ବା ଆପଣ ନିଜର ବନ୍ଧୁଙ୍କୁ କିଛି କହୁଛନ୍ତି କି ମୁଁ ତୁମକୁ ଭଲ ପାଏ ବା ଆସନ୍ତାକାଲି ମୁଁ ତୁମକୁ ନନ୍ଦନକାନନ ଜୁଲୋଜିକାଲ ପାର୍କ ବୁଲେଇକି ଆଣିବି ଏବଂ ଆମେ ବହୁତ ଏନ୍ଜୟ କରିବା, ମୁଁ ତୁମକୁ ଏଇ ଜିନିଷ ଦେବା ପାଇଁ ଚାହୁଁଛି, ତ ଯେତେବେଳେ ଆପଣ କଥା କହୁଛନ୍ତି ଏବଂ ସେ କଥା ବା ଯେତେବେଳେ ଆପଣ ତାଙ୍କୁ କଥା କହୁଛନ୍ତି ବା ଶବ୍ଦ କହୁଛନ୍ତି ଏବଂ ସେ ଶବ୍ଦ ଭିତରେ ଯଦି ଆପଣଙ୍କର ବିଶେଷତ୍ୱ ବା ଆପଣଙ୍କର ଭଲ ପାଇବା ବା ଆପଣଙ୍କ ତାଙ୍କ ପ୍ରତି ଗୁରୁତ୍ୱ ଜିନିଷ ସେ ବୁଝିପାରୁଛି ଜାଣିପାରୁଛି, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରିପାରିବେ ଭଲ ପାଇପାରିବେ। କାରଣ ଆପଣଙ୍କ ମୋହ ପଛରେ ଲୁଚି ରହିଥିବା ଶବ୍ଦର ଜ୍ୱାଳାମୁଖୀ ସେ ବୁଝିପାରୁଛି ଏବଂ ଆପଣ କେତେ ଗୁରୁତ୍ୱ ଦିଅନ୍ତି କେତେ ଭଲ ପାଆନ୍ତି ସେଟା ସେ ଜାଣିପାରୁଛି। ସେମାନେ ଫାଷ୍ଟରୁ ମୁଁ କହିଲେ କି ମୋହର ମାନେ ହେଉଛି କି ଜଣଙ୍କୁ ଖୁସି କରିବା ବା ପ୍ରସନ୍ନ କରିବା ବା ଜଣଙ୍କୁ ଆକର୍ଷିତ କରିବା କୁହନ୍ତି ମୋହ। ତ ଏଇଠୁ ଆପଣ ଜାଣିପାରୁଥିବେ କି ବ୍ୟକ୍ତି ଯଦି ଆପଣଙ୍କର ମୋହକୁ ବୁଝିପାରିଲା ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତିଙ୍କୁ ଆପଣ ଭଲ ପାଇପାରିବେ ବିଶ୍ୱାସ କରିପାରିବେ କାରଣ ସେ ଆପଣଙ୍କର ମୋହକୁ ବୁଝିପାରୁଛି। ତ ଏହି ଥିଲା କି ତିନୋଟି କଥା। ଏହି ତିନୋଟି କଥା ଯଦି ଆପଣ କୌଣସି ବ୍ୟକ୍ତିଙ୍କ ପାଖରେ ଦେଖୁଛନ୍ତି ତ ବହୁତ ଭଲ କଥା ଏବଂ ଖୁସି ହୁଅନ୍ତୁ କି ଆପଣ ସେ ବ୍ୟକ୍ତିଙ୍କୁ ପାଇକି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲେ ଯଦି ଭିଡ଼ିଓ ଭଲ ଲାଗିଥିଲା କମେଣ୍ଟ କରନ୍ତୁ ଏବଂ ନିଜର ବନ୍ଧୁଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ କାରଣ ଏହି ତିନୋଟି କଥା ଜାଣିବା ବହୁତ ଜରୁରୀ ଅଟେ। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।